ଓମ୍ ନମଃ ଏକଙ୍ଗ ବୃକ୍ଷ ତ୍ରୟ ଶାଖା ପତ୍ର ଚୌତ୍ୱାରୀ ମେବ ଚ ଦୋଫଳଂ ଶତ ସ୍ୱାଦୁତಂ କୁର୍ବନ୍ତୁ ତେ ନମଙ୍ଗଳ, କୁର୍ବନ୍ତୁ ତେ ନମଙ୍ଗଳ। ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ଏ ଅଧମ ବଳଦେବ ପ୍ରସାଦ କରର ଅନନ୍ତ କୋଟି ପ୍ରଣାମ। ପଦ୍ମବନର ରାଜହଂସ ନେମାଳ ମଠର ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦ ତଳେ ମୋର ଅନନ୍ତ କୋଟି କୋଟି ବାର ପ୍ରଣାମ ଜ୍ଞାପନ କରି, ଛତିଆବଟର ମହନ୍ତ ମହାପୁରୁଷ ହାଡ଼ିଦାସଙ୍କ ଚରଣର ତଳେ ମଧ୍ୟ ମୋର ପ୍ରଣାମ, ଶତ ଶତ ବାର ପ୍ରଣାମ। ହେ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଆମେ ଆଲୋଚନା କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଓ ହାଡ଼ିଦାସଙ୍କ ଭବିଷ୍ୟତ ମାଳିକା ବିଷୟରେ। ଭବିଷ୍ୟତ ମାଳିକା ଯେଉଁ କଥା କହିଲେ, ଆମମାନଙ୍କୁ ଚେତେଇବା ପାଇଁ ମହାପୁରୁଷ କହିଛନ୍ତି। ମହାପୁରୁଷ ମାଳିକା କହିନାହାନ୍ତି ଯେ ଆମେ ଭୟଭୀତ ହେବା। ଭୟଭୀତ ପାଇଁ ମହାପୁରୁଷ ମାଳିକା କହିନାହାନ୍ତି। କହିଲେ, ହେତୁର ସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯାଏଁ ହକ କଥାଟା ଲେଖିଲା। ହେତୁ ରସାଇବା ପାଇଁ, ହେତୁ ଉଦୟ କରିବା ପାଇଁ ମହାପୁରୁଷ ଅଚ୍ୟୁତ, ଉତ୍କଳୀୟ ପଞ୍ଚସଖା ମାନେ ସେମାନେ ମାଳିକା ଶାସ୍ତ୍ର ଲେଖିଦେଇ ଯାଇଛନ୍ତି, ଭବିଷ୍ୟତବାଣୀ କରିଛନ୍ତି। ଏକଥା ଆମେ କହୁନୁ, ଭବିଷ୍ୟତବାଣୀ ମୋ ମହାପୁରୁଷ ମାନଙ୍କର। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନାଇରେ ରାମ, ଏ ଭବିଷ୍ୟତବାଣୀ ମୋର ନୁହଁ। ଏ ଭବିଷ୍ୟତବାଣୀ ନିରାକାର ପ୍ରଭୁ, ନିରାକାର ଠାକୁର ମୋ ଦ୍ୱାରା ଯାହା କୁହାଇଲେ, ସେହି କଥା ମୋ ମାଳିକା ଆକାରରେ ଏ ଜନସମାଜକୁ ପ୍ରଦାନ କରୁଛି। ଯାହାଦ୍ୱାରା ମହାପୁରୁଷଙ୍କର ଅନ୍ୟତମ ଗ୍ରନ୍ଥ ହେଉଛି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରିୟ ଶିଷ୍ୟ ରାମକୁ କହିଲେ, କହିଲେ ରାମରେ, କହିଲେ, ମେଷକୁ ବୃଷ ସଙ୍ଗତେ ମିଳାଇବୁ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ନ କହ ମୋହର ଗୁଣ। ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। କହିଲେ, ପ୍ରାକୃତିକ ବିପର୍ଯ୍ୟୟ ମାନ କେତେବେଳେ ହେବ ନା, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ନ କହ ମୋହର ଗୁଣ। ତେଣୁ ମହାପୁରୁଷ କହିଲେ, ମେଷକୁ ବୃଷ ସଙ୍ଗତେ ମିଳାଇବୁ, ମିଥୁନରେ ପ୍ରକାଶିଣ, ସପ୍ତର୍ଷି ମଣ୍ଡଳ ଦକ୍ଷିଣରେ ଲେଖ, ନ କୁହ ମୋହର ଗୁଣ। ହେ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣମାନେ ଇଏ ଅଙ୍କ, ଗୁପ୍ତ ଅଙ୍କ, ଇଏ ଗୁପ୍ତ ଅଙ୍କକୁ ଗୁପ୍ତ ପ୍ରଘଟ କରିତ ନୁହଁ, ନ ଜାଣନ୍ତି ଇନ୍ଦ୍ର ଚନ୍ଦ୍ର। ତେଣୁ ଆପଣମାନଙ୍କୁ ଏ ଗୁପ୍ତ ଅଙ୍କ ବିଷୟରେ ଆମେମାନେ ସମୟ ଆସିବ, ନିଶ୍ଚୟ ସମୟ ଆସିଲେ ଇଏ ଗୁପ୍ତ ଅଙ୍କ ଫିଟିବ, ମହାପୁରୁଷଙ୍କର କୋଠଧନ ମୁକୁଳା ହେବ। କିନ୍ତୁ ଆପଣମାନେ ଯେଉଁମାନେ ଏ ଅଙ୍କ ଦ୍ୱାରା ପରିଚିତ, ସେମାନେ ଏ ଅଙ୍କକୁ ଧରିବେ, ଭଲ ଭାବରେ ଧରିବେ। ସେତେବେଳେ କ'ଣ ହବ ନା, ଓଡ଼ିଶା ଦେଶରେ ଜଳ ବିମ୍ବ ହେବ ପ୍ରାନ୍ତ ଆଦ୍ୟ ମଧ୍ୟ କାଳେ, ବଉଳ ପ୍ରାନ୍ତ ଆଦ୍ୟ ମଧ୍ୟ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ ଏକଥା ହୋଇବ ହେଳେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଳା ହେଳା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ, ହରି ଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। କହିଲେ, ହରି ଭାବ ରସ କେହି ଜାଣିବେ ନା। ଆଉ କଣ ହବ ନା, ମାତା ସୁତ ରଡ଼ି ଭକ୍ତ ଲୀଳା ଶ୍ରୁତି ଇନ୍ଦ୍ର ସୃଷ୍ଟି ନ ପାଳିବ, ସେତିକି ବେଳକୁ ତ୍ରାହି ତ୍ରାହି ବୋଲି ଉଦାସେ ଦିନ ବଞ୍ଚିବ। 15 ଦିନରେ ଥରେ ଅନ୍ନ ଜଳ ସମୀର କେ ଭୋଗିବୁ, ଅତ୍ରାହି ଭଞ୍ଜନ ଅଣାକାର ବ୍ରହ୍ମ ଅଶୂନ୍ୟ କରେ ସମ୍ଭିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ମହାପୁରୁଷ ମାନଙ୍କର ବାଣୀ। ମୀନ ଶନି ପଡ଼ିଥିବ, ମୀନ ଶନି ଭୋଗ ହେବ 24 ଅଙ୍କରେ। ତେଣୁ ସେତେବେଳେ ପୃଥ୍ୱୀ ହେବ ଉଲ୍ଲଳ, ବଢ଼ିବ ମୁଣ୍ଡମାଳ। ଢେଙ୍କାନାଳରୁ ଢାଙ୍କୁଣୀ ଫିଟିବ। ବହୁତ ଲୀଳା ଅଛି। କଟକ ଜବରା ଆନି କଟ ତଳେ ମହାନଦୀ ବାଲିକୁଦ, ବଉଳଲୋ ମହାନଦୀ ବାଲିକୁଦ। ସିଦ୍ଧ ସାଧୁ ଜଣେ ପ୍ରବେଶିଣ ତହିଁ ଆରମ୍ଭିବେ ମୁକ୍ତି ଯୁଦ୍ଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତ୍ରାହି ଶ୍ରୀ ଅଚ୍ୟୁତ। ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କାଳିଆ ବୁଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣେ ହୋଇଛି ଲେଖା। ତେଣୁ ମହାପୁରୁଷ ହରିଦାସ, ଛତିଆବଟରେ ଶୂନ୍ୟ ସମାଧି ନେଇଥିବା ମହାପୁରୁଷ ହରିଦାସ ସାଧୁ ସିଦ୍ଧ ସନ୍ଥ ମୈତ୍ରେ ନୀଳାଦ୍ରି ନନ୍ଦ, ତାଙ୍କ ସାଙ୍ଗ ନୀଳାଦ୍ରି ନନ୍ଦଙ୍କୁ କହୁଛନ୍ତି, ହେ ମୈତ୍ରେ, ସାରଳା କୂଟ କରିବେ। ଅଷ୍ଟଚଣ୍ଡୀମାନଙ୍କ ଭିତରୁ ସାରଳା ହେଉଛନ୍ତି ଅନ୍ୟତମ। ଷୋଳମଣ୍ଡଳର ଭକ୍ତମାନେ ପରୀକ୍ଷା, ଭକ୍ତ ପରୀକ୍ଷା ହେବ। ଭକ୍ତଙ୍କ କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ଯୋଉ କଥା ସଦର ଜିମା ଚକଡ଼ା ମଡ଼ାଣ ତୋରଣ ମଲ୍ଲି ମାଳିକା, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ, ପଦ୍ମକଳ୍ପ ଟୀକା ଆଦି ବହୁତ ମାଳିକା ମାନଙ୍କର ଭକ୍ତଙ୍କର ନାମ ପ୍ରକାଶ ପାଇଛି। ତଦନ୍ତରୁ ଭକ୍ତ ହେଉଛନ୍ତି କିଏ ନା, ଏର ସେମା ଛକ ପଡ଼ିବ ଚମକ, ତିରଣ ଗ୍ରାମକୁ ଅନା, ବଉଳଲୋ ତିରଣ ଗ୍ରାମକୁ ଅନା। ଗୁପୁତ ଭାବରେ ମଧ୍ୟ ମଶାଣିରେ ଏକ ସାଧୁ ଅଛି ସିନା, ତ୍ରିପୁରା ସାଧନ କରୁଥାଇ ଧ୍ୟାନ ସମଭାବେ ଅଛି ରହି। ଗୁପୁତରେ ଅଛି ଚିହ୍ନା, ଅଚିହ୍ନାରେ ଚିହ୍ନି ନ ପାରନ୍ତି କେହି। କହିଲେ, ଏରସମା ଛକରେ ଚମକ ପଡ଼ିବ, ତିରଣ ଗ୍ରାମରେ, ତିରଣ ଗ୍ରାମର ମଶାଣିରେ ଗୁପ୍ତ ଭାବରେ ଏକ ସାଧୁ ଅଛି, ତ୍ରିପୁରା ସାଧନ ସେ କରୁଛି। ତେଣୁ ହେ ସୁଧୀ ଜଣେ, ଇଏ ଭକ୍ତ। ଆଉ ଭକ୍ତ କିଏ ନା, ନରେ ନ ଗୁଣ 12 ମିଶାଇଣ ସାତ ତଳକୁ ରଖିବୁ, ପଶୁରାମ ଶିଷ୍ୟ ନାମ କୃଷ୍ଣ ଦାସ ଗୋପାଳ କୂଳେ ଜାଣିବୁ। ଏଇ ଅଙ୍କରେ ପରଶୁରାମଙ୍କର ଶିଷ୍ୟ ହେଇଥିବ, ନାମ କୃଷ୍ଣ ଦାସ ହେଇଥିବ, ଗୋପାଳ କୂଳରେ ଜନ୍ମ ଲାଭ କରିଥିବେ। ଖାଲି ସେତିକି ନୁହଁ, ମହାପୁରୁଷ ପୁଣି କହିଲେ, ଉମେଶ ବର୍ଦ୍ଧନ ଭକତ ମୋହର, ଏକଥା ଜାଣ ସତ୍ୱର। ଦୁଇ ଗୋଟି ସ୍ତ୍ରୀ ତାହାର ଅଟଇ, କାମନା ମାର୍ଗେ ରହିଛି। ପାନପୁଲି ଠାରେ ବିଷ୍ଣୁ ସ୍ୱାଇଁ ଭକ୍ତ, ତତେ ମୁଁ କହିଲି ବାଛି। କହିଲେ, ଉମେଶ ବର୍ଦ୍ଧନ ନାମରେ ମୋର ଜଣେ ନୂଆ ଗାଁ ଗୋବିନ୍ଦପୁର, ଢିଙ୍କିଆ ଠାବର ଗୋବିନ୍ଦପୁରର ନୂଆ ଗାଁ ହେତୁ କର ଉମେଶ ବର୍ଦ୍ଧନ ଭକତ ମୋର, ଏକଥା ଜାଣ ସତ୍ୱର। ଦୁଇଟି ସ୍ତ୍ରୀ ତାର ଥିବେ, କାମନା ମାର୍ଗେ ଅଛି। ପାନପୁଲି ଠାରେ ବିଷ୍ଣୁ ସ୍ୱାଇଁ ଭକ୍ତ, ତତେ ମୁଁ କହିଲି ବାଛି। ନୂଆ ଗାଁ ପାଖ ଦତ୍ତ ସ୍ୱାଇଁ ଅଛି, ଏର ସମା ହେତୁ କର, ଏର ସେମା ସୁଧା କର। ଯାଜପୁର ଠାର ନାଭି ଗୟା ତୀର୍ଥ, ଏକଥା ଜାଣ ସତ୍ୱର। ନୂଆ ଗାଁ ପାଖରେ ଦତ୍ତ ସ୍ୱାଇଁ ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବେ, ଏରସମାରେ ସୁଧାକର। ଆଉ ଯାଜପୁର ଠାରେ ନାଭିଗ୍ରୟା ତୀର୍ଥରେ ଅଛି ଭକ୍ତ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ଭକ୍ତ ହେଉଛନ୍ତି ଗୁପ୍ତ ଗୁପ୍ତ ଭାବରେ। ତେଣୁ ଇଏ ଭକ୍ତଙ୍କର ଲୀଳା କେତେବେଳେ ଲାଗିବ, ପ୍ରଭୁ ଦେଉଳରୁ କେତେବେଳେ ଛାଡ଼ିବେ? ମହାପୁରୁଷଙ୍କ ମାଳିକାର ନାମ ହେଉଛି ଅଚ୍ୟୁତାନନ୍ଦ ଦାସ। ଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ନାମ ହେଉଛି ଯୁଗାବଧି ଗୀତା। ଏ ଯୁଗାବଧି ଗୀତାରେ ମହାପୁରୁଷ ଶ୍ରୀ ଗରୁଡ଼ ପଚାରୁଛନ୍ତି, ଭଗବାନ କହୁଛନ୍ତି ଗରୁଡ଼ରେ, ଏ ଗରୁଡ଼ ମୁଖକୁ ଚାହିଁଣ କହୁଛନ୍ତି ଅଚ୍ୟୁତ, କ୍ଷେତ୍ରରେ ରହିବେ ଅନନ୍ତା ଅନନ୍ତ ବିମଳା ଲୋକନାଥ। ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ବୃଦ୍ଧ ପକ୍ଷୀ ଯାଇ ବସିବ ଅରୁଣ ଖମ୍ବରେଣ। କହିଲେ, ବଡ଼ ଦେଉଳରୁ ଯେବେ ପଥର ଖସିବ, ବୃଦ୍ଧ ପକ୍ଷୀ ଯେବେ ଅରୁଣ ଖମ୍ବରେ ବସିବ, ଆଉ ଦେଉଳରେ ଚୂନ ଚଢିବ, ଚକ୍ରବକ୍ର ହୋଇବ, ମହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ମହାଳିଆ ହୋଇ ରାଉତ ଯେତେବେଳେ ଅଙ୍କ କଟାଉଥିବେ, ଏହି ସଂକେତରୁ ଜାଣିବୁ ହେତୁ ମତେ କେରେଇ, ତୋର ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇ। କହିଲେ, ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି। ଯେତେବେଳେ ରେଳଗାଡ଼ି ଚାଲିଥିବ, ଦିବା ରଜନୀ ନାହିଁ, ତେବେରେ ଗରୁଡ଼ ଜାଣିବୁ ଆମେ ଜନ୍ମିଲୁ ମହି। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ କଥାକୁ ଆପଣମାନେ ଟିକେ ଭିତରକୁ ନେବେ, ଏ କଥାକୁ ଭଲ ଭାବରେ ବୁଝିବେ। ଆଉ କଣ ନା, ମହିମା ବର୍ଣ୍ଣନ ଶୁଣିଣ ଗରୁଡ଼ କୃତ କୃତରେ, ଗରୁଡ଼ କୃତ କୃତ। ଭୃତର ଭୃତ ପରିଭଣେ ଜାଣ ଦିନ ଅତ୍ୟୁତ। କଳା କଳା ଘୋଡ଼ା ଚଢ଼ି ଆସିବେ ମଧ୍ୟ ହୋଇବୁ ଭେଟ। ଆମ୍ଭ ପାଦ ଛୁଇଁ ଥାଅ ତୁ ନ କରିବୁ ପ୍ରଘଟ। ରେ ଗରୁଡ଼, ତୁ ଆମ ପାଦ ଛୁଇଁଥାଅ, ତୁ ଏ କଥାକୁ ପ୍ରଘଟ କରିବୁ ନା। ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, ଖାଲି ସେହି ଭକ୍ତ ନୁହଁ, ଆଉ ଜଣେ ଭକ୍ତ କିଏ? ସେ ଭକ୍ତ କିଏ ନା ନାଉଳି ଦାସଙ୍କ ଶିଷ୍ୟ ଅଟେ ସେହି ନାମ ଚଇଁ ଦାସ ବୋଲି। ମାତା ନାମ ବରି, ପିତା ନାମ ହରି, ଗ୍ରାମ ନାମ ଚାନ୍ଦବାଲି। ଜୟ ଜଗନ୍ନାଥ ତ୍ରାହି ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ତ୍ରାହି ଶ୍ରୀ ଅଚ୍ୟୁତ। ନାଉଳି ଦାସଙ୍କର ଶିଷ୍ୟ ଆମ ଭକ୍ତଙ୍କର ନାମ ହେଉଛି ଚଇଁ ଦାସ। ମାତା ନାମ ବରି ଦେବୀ ଆଉ ପିତା ନାମ ହରି ହେଇଥିବ, ତାଙ୍କ ଗ୍ରାମ ନାମ ଚାନ୍ଦବାଲି ହେଇଥିବ। ଏ ମାଳିକାର ନାମ ହେଉଛି ପଦ୍ମକଳ୍ପ ଟୀକା ବା ଭବିଷ୍ୟତ ପରାଧ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଲମ କଲେ। ତେଣୁ ହେ ସୁଧୀଜନ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳ୍କି ଲୀଳା ଆଗମନ, ଆଗାମୀ ସମୟରେ କଳ୍କି ଲୀଳା ହେବାକୁ ଯାଉଛି। ତେଣୁ ହେ ସୁଧୀଜନେ, ଏବେ ବି ସମୟ ଅଛି, ସୁଧୁରି ଯିବା, ବାଟକୁ ଆସିବା, ହରିନାମ ସଂକୀର୍ତ୍ତନ କରିବା, ଧର୍ମ ମାର୍ଗକୁ ଆସିବା। କୁମାର୍ଗ କୁପଥରୁ ବିପଦଗାମୀ ମଣିଷମାନେ ଆମେ ଉଦ୍ଧାର ପାଇବାକୁ ହେଲେ ପ୍ରଭୁଙ୍କ ଶରଣକୁ ଆସିବା ଦରକାର। ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଏଥିରେ କିଛି କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ, ଶୁଣାଶୁଣି ଭାବେ ନୁହେଁ ଗୁରୁ, ଇଏ କ୍ଷୁଦ୍ର ବୁଦ୍ଧିରେ ଯାହା ବିଦ୍ୟା ଅଧ୍ୟୟନ, ଯାହା ପୁସ୍ତକ ଅଧ୍ୟୟନ ସଂଗ୍ରହରୁ ଯେତିକି ଭଗବାନଙ୍କର ବାଣୀ ପ୍ରଚାର କରିଛି, ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ଏଥିରେ କିଛି ଦୋଷାଦୋଷ ଥିବ, ହେ ମୋର ଜ୍ଞାନୀ ପୁଙ୍ଗବମାନେ, ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋତେ କ୍ଷମା କରିବେ। ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।